ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଅସ ରୋଗର ଏକ ମହା ପ୍ରଭାବଶାଳୀ ମନ୍ତ୍ର ଯାହାକି ବହୁ ପୁରାତନ ମନ୍ତ୍ର ଅଟେ ଏବଂ ଏହା ବହୁ ପରୀକ୍ଷିତ ମନ୍ତ୍ର ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ दर्शक बन्धु अर्सरयोग एक जनायक रोग अटे एपे विभिन्न भी प्रकार औषध व्यवहार कि कि सुल पानरिक अस्त्रोपचार गरी दिन पर पुनर्वार यही रोग र शार हुँदै म आज यही ଭିଡ଼ିଓରେ ଗୋଟିଏ ପ୍ରଭାବଶାଳୀ ମନ୍ତ୍ର ସମ୍ପର୍କରେ ଆପଣଙ୍କୁ କହୁଛି ଆପଣ ଝାଡ଼ା ଯିବା ପୂର୍ବରୁ ପାଣି ସାରିବା ପାଇଁ କିଛି ପାଣିକୁ ଏହି ମନ୍ତ୍ର ଦ୍ୱାରା ତିନିଥର ପଡ଼ି ପାଞ୍ଚ ଥର ଫୁଙ୍କି ଦିଅନ୍ତୁ ଏବଂ ସେହି ମନ୍ତୁରା ପାଣିରେ ପାଣି ଘେଞ୍ଜନ୍ତୁ ଅର୍ସ ରୋଗ ନିଶ୍ଚୟ ଭଲ ହେବ ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ মন্ত্রটি হল কচুর কপুর কাশি কচুর কপুর কাশিস এটি নক্ষর জাতন খুনি কুণি বা দাদিক ভিন্ন আউথরে আসতো কাঞ্চ কচুর কপুর কাশেস এতি নক্ষর যাতন খুনি কুণি বা দিক কাঞ্চ কাঞ্চকচোর কপুর কাশেস यति गोनी खुनि बाधिक भिन्न रहन्यवाद नमस्कार